ପ୍ରୀତୁ କେତେବେଳେ ଆସି ପହଞ୍ଚିଯିବ କେହି ଜାଣିପାରିବେ ନାହିଁ। ଚାହୁଁ ଚାହୁଁ ଚାଲିଯିବ ଜୀବନ। ମୁମ୍ବାଇର ଚେମ୍ବୁରେ ଘଟିଛି ଏପରି ଅଘଟଣ। ମୃତ ମହିଳା ଜଣକ କଞ୍ଚନ ନାଥ, ସେ ଦୂରଦର୍ଶନରେ ଆଙ୍କର ଭାବେ କାମ କରୁଥିଲେ। ଗତ ଶୁକ୍ରବାର ମନି ୱାକ୍ରେ ଯାଇଥିଲେ କଞ୍ଚନ ନାଥ, ମନି ୱାକ୍ ସାରି ଘରକୁ ଫେରୁଥିଲେ। ହେଲେ କିଏ ଜାଣିଥିଲା ମୃତ୍ୟୁ ଏମିତି ବି ଆସିବ। ଚାଲୁଥିବା ବେଳେ ହଠାତ୍ ନଡ଼ିଆ ଗଛଟି ପଡ଼ିଯାଇଥିଲା ଆଉ ତାରି ତଳେ ଚାପି ହୋଇଯାଇଥିଲେ କଞ୍ଚନ ନାଥ। କେହି କିଛି ବୁଝିବା ଆଗରୁ ତାଙ୍କ ଜୀବନ ଚାଲିଯାଇଥିଲା।